କେମିତି ବର୍ଷା ହେଉଛି, କେତେ ଜୋରରେ ବର୍ଷା ପବନ ହେଉଛି। ଆଉ ଏଠା ଅବସ୍ଥା ଟିକେ ଦେଖନ୍ତୁ, ଆମ ଚୁଲି ମୁଣ୍ଡ ଅବସ୍ଥା, ମାନେ ରୋଷେଇ ତ କରିବା ଆଉ ଅବସ୍ଥା ନାହିଁ ତାର। ଆଜି ସକାଳୁ ସକାଳୁ ବର୍ଷା ହେଇଥିଲା ଜୋରସେ, ତାପରେ ଆମେ ସବୁ ପାଣି ବୋହା ବୋହି କରିକି ରୋଷେଇ ଟିକେ କରା ଡେରି ହେଇଯାଇଥିଲା। ଆଜି ଝିଅର ଫଙ୍କସନ୍ ଥିବା ଯୋଗୁରୁ ଜଲ୍ଦି କାମ ସାରିକି ଖାଇକି ସନ୍ଧ୍ୟା ସୁଦ୍ଧା ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ଲେଟ୍ ହେଇଗଲା। ସବୁ ଚୁଲିରୁ ପାଣି ବୁହାଇକି ଘର ପାଣି ବୁହା ବୋହି କରିକି ବର୍ଷା ଛାଡ଼ିଲା ପରେ ମୁଁ ରୋଷେଇ ଆରମ୍ଭ କରିଦେଇଥିଲି। ଆଉ ଏପଟେ ମୁଁ ଠାକୁର ପୂଜା କରୁଛି। ମାନେ କୁହନ୍ତି ଝିଅ ଥିଲେ ଘରେ ମାଆମାନଙ୍କ ହାତରୁ କାମ ଛଡ଼େଇକି ନିଅନ୍ତି। ଆଜି ପ୍ରିନ୍ସ କ୍ଷେତ୍ରରେ ମଧ୍ୟ ସେୟା ହେଉଛି। ଏପଟେ ମୁଁ ଠାକୁର ପୂଜା କରୁଛି, ସେପଟେ ସିଏ ମସଲା ଛେଚି ଦେଉଛି। ଦୁର୍ଗା ଆଉ ହନୁମାନ ହେଇଛନ୍ତି ଭାଇ ଭଉଣୀ। ଦେଖନ୍ତୁ ଏଠି ଦେଖନ୍ତୁ ଭାଇ ଭଉଣୀ କେମିତି ରିସୁ ଖେଳୁଛନ୍ତି। ହନୁମାନ ହେଲୁ। ଦିପହରେ ହଁ ସବୁ ତାଙ୍କର ସେ ଖେଳୁଛନ୍ତି। ହନୁମାନ ଗଡ଼ି ସେ ପଡ଼ୁଛନ୍ତି। ଦୁର୍ଗା ହେଇଛି ଆଉ ଇଏ ହନୁମାନ ହେଇଛି। ହନୁମାନ ଫଙ୍କସନ୍କୁ ଯିବ ବୋଲି ଲୁଗା ପିନ୍ଧିକି ରେଡ଼ି ହେଇକି 2 ଘଣ୍ଟା ହେଲା ବସିଲାଣି, କିନ୍ତୁ ଗାଡ଼ି ଆସିବାର ନାହିଁ। ତାପରେ ଆମେ ଯାଇକି ତାଙ୍କ ସ୍କୁଲରେ ପହଞ୍ଚିଥିଲୁ ବାହାରିକି। ଆଉ ଦେଖନ୍ତୁ ତାଙ୍କ ସ୍କୁଲରେ ଏମିତି କିଛି ଭିଉ ଥିଲା ଗଲାବେଳକୁ। ସବୁ ପିଲାମାନେ ସାଜସଜା ହେଇକି ବସିଛନ୍ତି। ଆଉ ଆମ ପ୍ରିନ୍ସ ଯାଇକି ସେମାନଙ୍କ ପାଖରେ ବସିଥିଲା। ତାପରେ ସେମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଲା। ଆମ ପ୍ରିନ୍ସ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି। ତା ସାଙ୍ଗମାନଙ୍କ ସହିତ ମିଶିକି ଡ୍ୟାନ୍ସ କରୁଥିଲେ। ବହୁତ ଭଲ ଡ୍ୟାନ୍ସ କରୁଥିଲେ। କିନ୍ତୁ ମଝି ବେଳକୁ ମୋ ଝିଅର ଗଜରାଟା ଖସିଗଲା ମୁଣ୍ଡରୁ, ସେଥିପାଇଁ ତା ମନ ଭାରି ଦୁଃଖ। ଏଇଠି ଥିଲା ତାଙ୍କ ସ୍କୁଲର ଫଙ୍କସନ୍। ଦେଖନ୍ତୁ ତାପରେ ସେମାନେ ସବୁ ତାଙ୍କ ସବୁ ଡ୍ୟାନ୍ସ ସରିଲା ପରେ ସବୁ ଭୋଜି ଭାତ ଖିଆ ଆରମ୍ଭ ହୋଇଯାଇଥିଲା। ଖାଇକି ଘରକୁ ଫେରିଥିଲୁ।